ଭଲ ହିସାବରେ ନୀତିରୀତି ଆଉ ବିନା ବାଧା ବିଘ୍ନ ଭଲ ହିସାବରେ ସମ୍ପୂର୍ଣ୍ଣ ହେଲା। ମୁନିଆ ଆଉ ଆମର ରୋଶନଙ୍କର ଆଉ ଆମେ ବରଯାତ୍ରୀ ଯାଇଥିଲୁ ସୋନପୁରକୁ। ଠିକ୍ ହିସାବରେ ଯାଇକରି ବାହାଘରଟା ପୁରା ନୀତିରୀତି ଆକାରରେ ସମ୍ପୂର୍ଣ୍ଣ ହେଲା। ବହୁତ ଖୁସି ଅଛେ କାଁ କରି ଦୁଇ ଜଣଙ୍କର ଏଇଟା ସେମାନେ ରୁଲ୍ କରୁଥିଲେ ରୁଲ୍ରୁ ପୁରା ରିଏଲ୍ ଭିତରେ ଏଇଟା ହେଲେ ଆଉ ଆଜି ସମସ୍ତେ ଖୁସି ପରିବାର ବନ୍ଧୁବର୍ଗ ତାଙ୍କର ଯେତେ ପ୍ରଶଂସକ ଅଛନ୍ ସମସ୍ତେ ଖୁସି। ମୁଁ ବି ତ ବହୁତ ଖୁସି ବର୍ତ୍ତମାନ ଆମର ରୋଶନ ବାବୁଙ୍କର ବାହାଘରକେ ମୋତେ ପଣ୍ଡିତ ହିସାବରେ ନିମନ୍ତ୍ରଣ କରିଥିଲେ। ମୁଁ ପଣ୍ଡିତ ହିସାବରେ ଆସିଥିଲି। ଆମର ବ୍ରାହ୍ମଣ ପରମ୍ପରା ଅନୁସାରେ ରୀତି ଅନୁସାରେ ଆମେ ସମସ୍ତେ ବରାତ ବି ଗଲୁ। ସେ ଜାଗାରେ ବି ଶାନ୍ତି ଶୃଙ୍ଖଳାରେ ବିବାହ ସମ୍ପନ୍ନ ହେଲା। ବର୍ତ୍ତମାନ ଆଜି ବି ଯେନ୍ ପରମ୍ପରା ରୀତିରେ ଚାଲିଛି କାମ ଆଜି ମଧ୍ୟ ସେଇ ପରମ୍ପରା ରୀତିରେ ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେଇଛି। ସେ ରିଏଲ୍ରୁ ଯେତେବେଳେ ରିଏଲ୍କେ ଆସିଗଲେ ମୁଁ ଭାରି ଖୁସି। ଆର୍ ତାଙ୍କର ରୁଲ୍ ସବୁଦିନ ଆମର ଘର ସାରା ଦେଖ୍ସୁଁ, ଭାରି ଖୁସି ଲାଗ୍ସି। ତାଙ୍କର କଥା ଭାଷା ଚାଲିଚଳନ ବ୍ୟବହାର ଦେଖିକି ଖୁସି ଲାଗ୍ସି। ଆଜି ଯେତେବେଳେ ରିଏଲ୍ ଘଟଣାକେ ପହଞ୍ଚିଗଲା, ଉଭୟ ପତି ପତ୍ନୀ ହେଇଗଲେ, ଆର୍ ପୁରା ଫୁଲ୍ ଭାବରେ ଖୁସି ଅଛୁ ଆମେ ସମସ୍ତେ। ମୁଇଁ ତ ତାଙ୍କ ରିଲ୍ ଲାଇଫ୍ର ବି ରିଏଲ୍ ଲାଇଫ୍ର ମୁନିଆ ମୋର ଝିଅ ଆଉ ରୋଶନ ମୋର ଭଞ୍ଜା। ମୁଇଁ ତାଙ୍କ ସାଙ୍ଗରେ ରୋଲ୍ କରୁଛି ମୁନିଆର ବାପା ହେଇକିରି ଆଉ ରୋଶନର ଶ୍ୱଶୁର ହେଇକିରି। ମୋ ନାଁ ବ୍ରହ୍ମାଙ୍ଗ ବୁଞ୍ଚୁ ବଲାଙ୍ଗୀର। ଆଉ ବହୁତ ଥର ପଚାରିଛେ ଦୁଇଜଣକେ ବିହା ହେଇ ଦିଅନ୍ତି ଦୁଇଜଣ। ଆଉ ତାଙ୍କ ଦର୍ଶକ ସବୁବେଳେ ଡିମାଣ୍ଡ କରୁଥିଲେ ଯେ ତମେ ଦୁଇଜଣ ବିହା ହବ ବୋଲି, କିନ୍ତୁ ଏ ଦୁଇଜଣ ନାଇଁ ବିହା ହବ ନୁହଁ ବୋଲି। କିନ୍ତୁ ଏନ୍ତା ସିଚୁଏସନ୍ ଆସିଲା, ତମର ବାପାଙ୍କର ଭୋଟ୍ସ ହେଲା ଯେ ତମେ ଦୁଇଜଣ ବିହା ହେଇଯ। ଆଉ ବିହା ହେଲାକେ ଇଛନ୍ ତ କିଏ ବିଶ୍ୱାସ ନାଇଁ କରିବାର ତ ଯେ ଦୁଇଜଣ ବିହା ହେଇଛନ୍, ସୁଟିଂ କରୁଛୁ ବୋଲି କୋଶ୍ଚିନ୍ ମାନେ ଆସୁଛେ, କମେଣ୍ଟ ମାନେ ଆସୁଛେ, ରିଏଲ୍ ବିହା କଲ କି ସୁଟିଂ କରୁଛ ମାମା ବୋଲି ବହୁତ ଲୋକ ପଚାରୁଛନ୍। ଆର୍ ଏଥିରେ ବହୁତ ଲୋକ ଖୁସି ଅଛନ୍। ଏଇଟା ତ ମୋତେ ରିଏଲ୍ ଲେଖେନ୍ ନାଇଁ ଲାଗ୍ବାର ପରେ ରିଏଲ୍ ଯେନ୍ତା ମୁଇଁ ରିଏଲ୍ ଆମେ ଆକ୍ଟିଂ କରୁଥିଲୁ ପୁରା ରିଏଲ୍ରେ ପରିଣତ ହେଇଗଲା। ବହୁତ ଖୁସି ଲାଗୁଛେ ପାଖାପାଖି 3 ଆଡ଼େ ବାହାରୁ ବରାତି ଲାଗି ଆଉ ସେନ ରାତିରେ ଆମର ଯଜ୍ଞ ହେଲା ସାଢ଼େ 1। ତ ସେଇ ଟାଇମ୍ରେ ସବୁ ଶୃଙ୍ଖଳିତ ହିସାବରେ ଆଉ ବହୁତ ମାନେ ମୋ ସାଙ୍ଗମାନେ ହେଲେ କି ମୋ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ବହୁତ ମିଳିଲା। ତା' ସାଙ୍ଗେ ସାଙ୍ଗେ ଫ୍ୟାନ୍ସମାନଙ୍କର ବି ଆଉ ଯେନ୍ମାନେ ଆମର ଦର୍ଶକମାନେ ଅଛନ୍ତି ତାଙ୍କର ବହୁତ ସାରା ମେସେଜ୍ ଆସିଛି ଆଉ ଦୁର୍ଭାବନା ମିଳିଛି। ସେଥିଲାଗି ମୁଁ ବହୁତ ଖୁସି ଅଛି।